ସାର୍ ନମସ୍କାର। ଆପଣ ଆଜି ଆମକୁ ଗୋଟିଏ ଗପ ନିଜ ହାତରେ ଲେଖିକି ଦେଇଛନ୍ତି, ଯେଉଁଟାକି 8 ପୃଷ୍ଠାର ଗପ ନିଜ ହାତରେ ଲେଖିକି ଦେଇଛନ୍ତି। ଆପଣଙ୍କୁ ତ 99 ବର୍ଷ ବୟସ। ଏ ବୟସରେ ପ୍ରାୟ ଲେଖକମାନେ ଲେଖିବା ଛାଡ଼ି ଦିଅନ୍ତି। ଏ ବୟସ କାହିଁକି? ଏପରିକି ଆପଣଙ୍କଠୁ 10-20 ବର୍ଷ କମ୍ ବୟସରୁ ମଧ୍ୟ ଲେଖକମାନେ ପ୍ରାୟ ଗପ, ଏଭଳିଆ ଦୀର୍ଘ ଗପ ଲେଖିବା ସମ୍ଭବ ହୁଏନି ଏବଂ ଗପଟିଏ ମାଗିଲେ ସେମାନେ ପୁରୁଣା ଗପଟିଏ ଧରାଇ ଦିଅନ୍ତି। ପତ୍ରିକା ସମ୍ପାଦକ ଭାବରେ ଯେତେବେଳେ ଆମେ ତାଙ୍କୁ ଗପଟିଏ ମାଗୁ, କୌଣସି ବହିରେ ବାହାରିଥିବା ଗପ କିମ୍ବା ଏଭଳି ଗୋଟେ ପୁରୁଣା ଗପ ଦେଇ ଦିଅନ୍ତି। କିନ୍ତୁ ଆପଣ ନିଜ ହାତରେ ବସିକିରି 99 ବର୍ଷ ବୟସରେ ଏ ଗପଟି ଆମକୁ ଦେଲେ, 8 ପୃଷ୍ଠାର ଗପ। ଏଇଟା ଲେଖିବା ପାଇଁ କେତେ ସମୟ ଲାଗିଲା ଆପଣଙ୍କୁ? ସେମିତି କିଛି ଠିକ୍ ନାହିଁ। ବେଳେବେଳେ ମୁଁ ରାତିରେ ପ୍ରାୟ ଲେଖେ, ରାତି ଯାଇକି ଲେଖିଦିଏ। ଅନ୍ୟ ବେଳେ ବି 4 ଧାଡ଼ି ଲେଖି ସାରିଲା ପରେ ଆଉ ବନ୍ଦ କରି ତାପରେ ଲେଖେ। ଏମିତି ଠିକ ନାହିଁ, ବେଳେବେଳେ ଲେଖେ। ଆଉ ଏଇ ଗପଟି କେତେ ଦିନ ଲାଗିଥିଲା? ଏଇ ଯୋଉ 8 ପୃଷ୍ଠା 2 ରାତି ହବ। ରାତି ମାନେ କ'ଣ? ରାତି ବସି ମୁଁ ଦିନରେ କିଛି ଲେଖିପାରିନି। ଆଚ୍ଛା। ମୋର ଛୁଆ ସବୁବେଳେ ଦିନରେ ଗୋଳମାଳ ପାଟି ମୁଣ୍ଡ, ମୁଁ ଦିନରେ କିଛି ଭାବି ପାରେନା। ରାତିରେ ସମସ୍ତେ ଶୋଇ ସାଇ ଗଲେ, ନୀରବ ହେଲେ ମୋର କିଛି ଚିନ୍ତା ମନକୁ ଆସେ। ଆପଣ ଗୋଟିଏ ସଭା ମଞ୍ଚରେ କହିଥିଲେ ଯେ ମୁଁ ପ୍ରତିଦିନ କିଛି ନା କିଛି ଲେଖେ, କାରଣ ଏଇଟି ମୋ ଶରୀର ପାଇଁ ଔଷଧ ଭଳି କାମ କରେ। ମୁଁ ଏଇଥିପାଇଁ ଲେଖେ ଯେ ମୁଁ ସୁସ୍ଥ ରହିବି। ଏଇଟା କ'ଣ ସତ? ଏଇଟା ଏକଦମ ସତ। ମୋର କିଛି ସାମାନ୍ୟ ଗୋଳମାଳ ଦେହରେ ଅଛି, ମେଜର ଗୋଳମାଳ କିଛି ନାହିଁ। ମୋ ହାର୍ଟ, ମାନେ ସ୍ୱାସ୍ଥ୍ୟ ସମସ୍ୟା କିଛି ନାହିଁ। ଆପଣ ଚଷମା ମଧ୍ୟ ବ୍ୟବହାର କରନ୍ତିନି? ସେମିତି ଚଷମା ଆଜି ପର୍ଯ୍ୟନ୍ତ ବ୍ୟବହାର କରେ। ଆଜ୍ଞା। ତ ୟାର ମୂଳ ରହସ୍ୟ କ'ଣ? ଲେଖିକରି କ'ଣ ଆପଣ ଏଇ ସ୍ୱାସ୍ଥ୍ୟ ପାଇଛନ୍ତି? ମୁଁ ଭାବୁଛି ସେଇଆ। ମୁଁ କହିପାରିବିନି କ'ଣ ହେଇଛି ମୋର। ଦେଖନ୍ତୁ, ବର୍ତ୍ତମାନ ମୋ ଆଖି ବିନା ଚଷମାରେ, କାନରେ ମୁଁ ଶୁଣିପାରି, ମୋ ଭଏସର କିଛି କ୍ଷତି ନାହିଁ। ଜଣେ ଆସିଥିଲା ଇଣ୍ଟରଭ୍ୟୁ ନେବାକୁ, ଗୋଟେ ପତ୍ରିକା ବାଲା। ସେ କହିଲା 99 ବର୍ଷର ଲୋକଟା କ'ଣ କଥା କହିବ, ମୁଁ ତାକୁ କ'ଣ ଆଣିବି? ସେ ଆଶ୍ଚର୍ଯ୍ୟ ହେଲା। ଆପଣ କହିଲା ଆପଣ ସ୍ପଷ୍ଟରେ ସବୁ କଥା କହିପାରୁଛନ୍ତି, ସବୁ କଥା ଶୁଣିପାରୁଛି, ଆଖିରେ ବିନା ଦୋଷରେ ପଡ଼ିପାରୁଛି, ୟାଠୁ ଭଗବାନଙ୍କ ନାଇଁ। କେବଳ ସେୟା ନୁହେଁ, ଆପଣ ସ୍ପଷ୍ଟ ଲେଖିପାରୁଛନ୍ତି ମଧ୍ୟ। ଆଜି ଗପଟି ଦେଲେ, ଦୀର୍ଘ ଗପ ଏଇଟା, ମୁଁ ଭାବୁଛି ଏଇଟା ଗୋଟେ କ୍ଲାସିକ୍ ଗପ ହବ, ଆପଣଙ୍କର ଗୋଟେ କାଳଜୟୀ ଗପ ଭାବରେ ଗଣ୍ୟ ହବ ଏଇ ଗପଟା, ଯୋଉଟା ଆପଣ ମାତ୍ର 2 ଦିନ ତଳେ ଲେଖିଛନ୍ତି, ରାତି ସାରା ଅନିଦ୍ରା ହେଇକିରି। ତ ଏ ଗପରେ ମଧ୍ୟ ସ୍ପଷ୍ଟତା ଅଛି। ଆପଣଙ୍କ ହ୍ୟାଣ୍ଡ ରାଇଟିଂ, ଯୋଉ ହସ୍ତାକ୍ଷର, ସେଇଟା ମଧ୍ୟ ସ୍ପଷ୍ଟ। କେମିତି ପାରୁଛନ୍ତି ଏସବୁ? ହ୍ୟାଣ୍ଡ ରାଇଟିଂ ମୋର ଭଲ ଥିଲା, ଏଇଥିରେ ବିଶେଷ ଖରାପ ନାହିଁ, ପଢ଼ିବା ଭଳିଆ ଲେଖୁଛି। ଆଜ୍ଞା। ହ୍ୟାଣ୍ଡ ରାଇଟିଂ ମୋର ମୂଳରୁ ଭଲ। ଲକ୍ଷ୍ୟ କ'ଣ? ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଏମିତି ଲେଖୁଥିବେ? ମୋର ହଉଛି, ମୁଁ ମଲା ପର୍ଯ୍ୟନ୍ତ କଲମ ଧରିକି ଲେଖିବି। ଏବଂ ଗୀତାର ଗୋଟେ କଥା ଅଛି, ମଲାବେଳେ ଯିଏ ଯାହା ଭାବେ ସେଇଆ ହୁଏ। ଯଦି ଏହା ସତ, ମୁଁ ଆଉ ଆର ଜନ୍ମରେ ଜଣେ ଲେଖକ ହେବି ଏବଂ ମୋର ଏଥର ଲେଖାର ଯେଉଁ ଦୋଷ ତ୍ରୁଟି ଅଛି, ଭୁଲ ଚୁକ୍ ଅଛି, ତାକୁ ସଜାଡ଼ିକି ଆଉ ଭଲ ଗପ ଲେଖିବି। ଏଇଆ ମୋର। ଆଉ ଏକଥା ସତ, ମୁଁ ଭଲ ଅଛି, କାରଣ ମୁଁ ପଢ଼ି ତ ପାରୁନି। ଆଗରୁ ତ ବହୁତ ପଢ଼ୁଥିଲି, ବର୍ତ୍ତମାନ ଆଖିର ପଢ଼ିପାରୁଛି, କିନ୍ତୁ ଆଖିଟା ବିନ୍ଧି ହଉନି। ଆପଣ ମୋତେ ଏହା କହିଥିଲେ, ଯାହା ସଭାରେ ଗୋଟେ ମନେ ପଡ଼ୁଛି, ମୁଁ କେବଳ ସବୁଦିନ କିଛି କିଛି ଲେଖେ ନାହିଁ, ସବୁଦିନ ପଢ଼େ ମଧ୍ୟ। ଆପଣ ତ ବିନା ଚଷମାରେ ପଢ଼ି ପାରୁଛନ୍ତି, ତାହେଲେ ପ୍ରତିଦିନ କିଛି କିଛି ପଢ଼ନ୍ତି? ନା, ମୁଁ ତ ଆଗରୁ 1 ଘଣ୍ଟା ପଢ଼ୁଥିଲି। ଏବେ କେତେ ସମୟ ପଢ଼ୁଛନ୍ତି ଦିନକୁ? ଏବେ କହିହବନି, ଅଳ୍ପ ପଢ଼ିଲେ ଆଖିଟା ବିନ୍ଧି ଉଠୁଛି। ତ ଏଇଟା ଗୋଟେ ପ୍ରେରଣାପ୍ରଦ କଥା ଏବେର କି ଆଜିକାଲି ଯୁବପିଢ଼ିର ଯେଉଁମାନେ ଆସୁଛନ୍ତି, ଭାଷାକୁ ସାହିତ୍ୟ ଇତ୍ୟାଦି ଦିଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ପଢ଼ିବାକୁ ଅମଙ୍ଗ। ବହି ପ୍ରାୟ ପଢ଼ିବାର ଯେଉଁ ଅଭ୍ୟାସ ଛାଡ଼ିଗଲାଣି। ବହି ଏକ ଚିକିତ୍ସା, ବୁଝିଲ। ବହି ପଢ଼ା ବିବ୍ଲିଓଗ୍ରାଫି ତାକୁ କହନ୍ତି। ବିବ୍ଲିଓୟା ମାନେ ଗପ, ନା ବିବ୍ଲିଓୟା ମାନେ ପଢ଼ିବା। ବହି ଆଉ ବିବ୍ଲିଓଗ୍ରାଫି
ଏକ ଚିକିତ୍ସା ବର୍ତ୍ତମାନ ଆମେରିକାରେ କରାହେଉଛି। ଜଣେ ଲୋକ ଟିଭି ଦେଖିକି ନୁହେଁ, ବହି ଛପା ବହି ତାକୁ ପଢିଲେ ଦେହ ସୁସ୍ଥ ରହିବ। କାହିଁକିନା ଆର୍ଥର ଟେମ୍ପେଷ୍ଟ ନାଟକରେ ଆଣ୍ଟିନିକୁ ଯେତେବେଳେ ବିଦା କରାହେଲା ତା ହାତରେ ଜିନିଷପତ୍ର ଦେଇକି ତାକୁ କିଛି ବହି ଦେଲେ, ତମେ ସୁବିଧା ହେଲେ ପଢିବ। ତାହେଲେ ଆଜିର ସନ୍ଦେଶ ହେଉଛି ଯେ ବହି ପଢିକି ମଧ୍ୟ ଆମେ ନିଜର ଅସୁସ୍ଥତାର ଉପଶମ କରିପାରିବା। ନିଶ୍ଚୟ।